ନକଲି ବିହନ ଯୋଗାଣକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସରକାରୀ ସ୍ତରରେ ଚାଷୀଙ୍କୁ ଦିଆଯାଉଥିବା ବିହନ ଯଦି ଗଚା ନୁହେଁ କିମ୍ବା ଠିକ୍ ଭାବେ ଫସଲ ନ ଫଳେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ କେଭି ସିଂଦେଓ। ଯଦି କୌଣସି ପ୍ରକାର ସରକାରଙ୍କ ତରଫରୁ ଏ ପ୍ରକାର ବିହନ ଦିଆଯାଇଛି ଯେଉଁଟା ଗଜା ହେଇନି କିମ୍ବା ତାର ପ୍ରଡକ୍ସନ୍ କ୍ୟାପାସିଟି କୌଣସି ପ୍ରକାର ଏଫେକ୍ଟ ହେଇଛି, ସେ ତାଲିକା ମୋତେ ଯୋଗାଇ ଦେଲେ ତାକୁ ଇନକ୍ୱାରି କରିକରି ଉଚିତ ପଦକ୍ଷେପ ନିଆଯିବ। ଯଦି କୌଣସି ପ୍ରକାର ସରକାରଙ୍କ ତରଫରୁ ଏ ପ୍ରକାର ବିହନ ଦିଆଯାଇଛି ଯେଉଁଟା ଗଜା ହେଇନି କିମ୍ବା ତାର ପ୍ରଡକ୍ସନ୍ କ୍ୟାପାସିଟି କୌଣସି ପ୍ରକାର ଏଫେକ୍ଟ ହେଇଛି, ସେ ତାଲିକା ମୋତେ ଯୋଗାଇ ଦେଲେ ତାକୁ ଇନକ୍ୱାରି କରିକରି ଉଚିତ ପଦକ୍ଷେପ ନିଆ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।